ଏଇ ଗୋଟିଏ ମାତ୍ର ଦଳ ଯିଏ ଲୋକଙ୍କ ପାଇଁ କମିଟେଡ୍, ଯାହା କହୁଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି, ବାକି ସମସ୍ତ ଜିନିଷ କେଉଁଠି ନା କେଉଁଠି କେବଳ ବାକ୍ୟରେ ରହୁଛି। ଆପଣ ଦେଖନ୍ତୁ, କହିଲେ 2 କୋଟି ଚାକିରି ଦେବେ 2014 ମସିହାରେ, ସେଇଟା ଖସିକି ଆସିଲା 60 ଲକ୍ଷ ପୁରା ସମୁଦାୟ ସମୟ ଭିତରେ। କହିଲେ 2 ଗୁଣ କରିବୁ ଚାଷୀଙ୍କର ଇନକମ, ଆଜି କେଉଁଠି ଅଛି? କହିଲେ ଉଜ୍ଜଳା ଗ୍ୟାସ ଦେବୁ ଏବଂ ଆଜି କେଉଁଠି ଅଛି? ସେଇଭଳିଆ ତାଙ୍କର ସବସିଡ଼ି କେତେ କଟିଛି ଧାନରେ, ସବୁ ଆପଣଙ୍କର MSP ଆମର କୃଷିରେ କେତେ ସବସିଡ଼ି କମିଛି? ଏଇଭଳିଆ ଭାବରେ କ୍ରମାଗତ ଭାବରେ ଯଦି ଦେଖାଯାଏ, ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ଏବଂ ତା ସହିତ ଅନୁଭବ ଅନୁସାରେ ଯାହା ଲୋକମାନଙ୍କର ବେସିକ୍ ନିଡ଼୍ ଥାଏ ତାକୁ ବି ଆଡ୍ରେସ୍ କରନ୍ତି, ଯାହା BS କହିଲେ।